ଜୟ ଜଗନ୍ନାଥ। ଆଜିଠୁ ପୁଣି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ସବୁଠୁ ବଡ଼ କଥା କି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାହା ଆହୁରି ଅଧିକ ଘନୀଭୂତ ହେବ, ଯେଉଁଥିପାଇଁ କି ଏକ ବଡ଼ ଲଘୁଚାପର ସମ୍ଭାବନା ଅଛି ବୋଲି ବିଭିନ୍ନ ମଡେଲମାନେ ଆକଳନ କରୁଛନ୍ତି। ଯେମିତିକି ଲଘୁଚାପଟି ଘନୀଭୂତ ହୋଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପରେ ପରିଣତ ହୋଇପାରେ। ଏହାର ସିଧାସଳଖ ମାନେ ହେଲା କି ଅବପାତର ପୂର୍ବବସ୍ଥାକୁ ମଧ୍ୟ ଆସିପାରେ, ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଆପଣମାନେ ଦେଖିବେ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ହେଭି ଟୁ ଭେରି ହେଭି ରେନ୍ଫଲ୍ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିବ। ଏମିତି ଆଗାମୀ 4-5 ଦିନ ପର୍ଯ୍ୟନ୍ତ ପାଗ ରହିବ। ପରେ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଦେବ, କିନ୍ତୁ ପୁଣି ଆଉ ଏକ ଲଘୁଚାପର ସମ୍ଭାବନା ରହିଛି ଆପଣଙ୍କର 16-17 ତାରିଖରୁ, ଆପଣଙ୍କର ଏଇ ମାସ 16-17 ତାରିଖ ପାଖରୁ। ତ ତେଣୁକରି ପଛକୁ ପଛ ଏକାବେଳକେ 2-2 ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେବ, ଏହାରି ପ୍ରଭାବରେ ଆମ ଓଡ଼ିଶାରେ କଣ୍ଟିନ୍ୟୁଅସ୍ଲି ଆଗାମୀ 10-12 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ କିଛି କିଛି ସ୍ଥାନମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କିଛି କିଛି ସ୍ଥାନମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ତରଫରୁ ଆଉ SRC ବା ସ୍ପେଶାଲ ରିଲିଫ୍ କମିଶନଙ୍କ କାର୍ଯ୍ୟାଳୟ ତରଫରୁ ଏକ ବନ୍ୟା ମୁକାବିଲା ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ କି ସବୁଯାକ ଏସେନ୍ସିଆଲ ଏବଂ ଏମର୍ଜେନ୍ସି ଡିପାର୍ଟମେଣ୍ଟର ମୁଖ୍ୟମାନେ ଥିଲେ। ଯଦି ଆଗକୁ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାକୁ କେମିତି ସାମ୍ନା କରିହେବ, ତାକୁ କେମିତି ସୁରୁଖୁରୁ ଭାବେ ତାକୁ ପରିଚାଳନା କରିହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ଅଲରେଡ଼ି ବସିସାରିଛି। ତା ମାନେ ଆଗକୁ ଯେଉଁ ପ୍ରବଳ ବର୍ଷା ଯେଉଁ 2-2 ଲଘୁଚାପ ପ୍ରଭାବରେ ହେବ, ପାଖାପାଖି 10-12 ଦିନ ଭଳିଆ ଲାଗିକି ରହିବ, ଏହାର ଫଳସ୍ୱରୂପ କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। IMD ମଧ୍ୟ ଗତ କିଛିଦିନ ତଳେ ଜୁଲାଇ ମାସର ବିସ୍ତୃତ ରିପୋର୍ଟ ମଧ୍ୟ ଜାରି କରିଛି, ଯେଉଁଥିରେ କୁହାଯାଇଛି କି ଉତ୍ତର ପୂର୍ବ ଭାରତରେ ବିଭିନ୍ନ ରାଜ୍ୟମାନଙ୍କରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ। ଆମ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କୁହାଯାଇଛି କି ଓଡ଼ିଶାରେ ଯେତିକି ବର୍ଷା ଆବଶ୍ୟକ ତାଠାରୁ ଖୁବ୍ ଅଧିକ ମାତ୍ରାରେ ବର୍ଷାର ପରିମାଣ ରହିବ ଏଇ ଜୁଲାଇ ମାସରେ, ଯାହାକି ଯେତିକି ବି ନିଅଣ୍ଟିଆ ବର୍ଷା ଥିଲା ଜୁନ୍ ମାସରେ ତାକୁ ଭରଣା ମଧ୍ୟ କରିବା ସହିତ ଆହୁରି ଅଧିକ ବର୍ଷା ମଧ୍ୟ ପଡ଼ିବ। ସ୍ପେଶିଆଲି 6ଟି ଜିଲ୍ଲା, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ଯେତିକି ରହିବା କଥା ତ ରହିବ ଜୁଲାଇ ମାସରେ, କିନୁ ତାଠାରୁ ଆହୁରି ପାଖାପାଖି 75% ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯିବ, ଯେଉଁଥିପାଇଁ କି ସବୁଠୁ ଅଧିକ ଏହି ଜିଲ୍ଲାମାନଙ୍କରେ ୱାଟର୍ ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଚାଷ ଜମିମାନଙ୍କରେ ଯେତିକି ବର୍ଷା ଜଳ ଆବଶ୍ୟକ ତାହା ତ ଭରଣା ହେବ, କିନ୍ତୁ କିଛି କିଛି ତଳିଆ ଅଞ୍ଚଳମାନଙ୍କରେ, ତଳିଆ ଜମିମାନଙ୍କରେ ଓଭରଫ୍ଲୋ ମଧ୍ୟ ପାଣି ହୋଇପାରେ, ଆବଶ୍ୟକତାଠାରୁ ଅଧିକ ବର୍ଷା ଜଳ ମଧ୍ୟ ଜମିପାରେ ଚାଷ ଜମିମାନଙ୍କରେ, ଯେଉଁଥିପାଇଁ କିଛି କିଛି ଏରିଆମାନଙ୍କରେ କୃଷି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ଜଳ ନିଷ୍କାସନ କେମିତି ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିକି ଆଗକୁ ରଖିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଆସନ୍ତାକାଲି ସୁଦ୍ଧା, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ଆପଣଙ୍କର ଯେଉଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବହୁ ଅଧିକ ମାତ୍ରାରେ ବର୍ଷା ପଡ଼ିବା ସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରଖିଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।